आज स्वामी लक्ष्मणानंद सरस्वती 17तम बलिदान दिवस सुसज्जित संघ को चलचंचल हो कंधमाल स्थित जलेशपटा और चक्कापदा आश्रम आश्रम छात्री सदस्य विश्व हिंदू परिषद सदस्य अंचलवासी पक्षर विभिन्न कार्यक्रम आयोजन करीतिकांति मुताबक नाम संकीर्तन सह कलश यात्रा गोपूजा स्वामीजी समाधि जल अभिषेक कार्यक्रम रही बेले प्रसाद सेवन रही कार्यक्रम सेपटे कंधमाल सुरक्षा व्यवस्था को कड़ाकड़ी करा जाई छी हाई अलर्ट रे कंधमाल पुलिस। जन्माष्टमी एवं स्वामी लक्ष्मणानंद सरस्वती श्रद्धांजलि दिवस पर आज जलेशपट आश्रम कलश यात्रा शोभायात्रा आरंभ कर प्रति वर्ष जन्माष्टमी एवं उभय स्वामी लक्ष्मणानंद सरस्वती श्रद्धांजलि दिवस पर श्राद्ध दिवस पर यह कलश यात्रा करा जाए सीधा साल दृश्य आप देखुंत कलश यात्रा धरी जो स्वामीजी रही आसंगे जो साथी मैंने रही जन्माष्टमी पर आज कुंदी गुनी पाने बेस सुंदर भाव साजसजा स्वामीजी प्रतिक्रिया नवा आज्ञा प्रत वर्ष जन्माष्टमी आपण मानकर यही कलश जात्रा विभिन्न पूजा पाठ है कलश यात्रार कारण कौन ये कलश यात्रार कारण है आमर स्वामी लक्ष्मणानंद सरस्वती तिरोधान दिवस आमर ये कलश यात्रा विशेषकर आमर जो लक्ष्मणानंद सरस्वती जो पर भाव ତାଙ୍କୁ ବିବତ୍ସ ଭାବରେ ହତ୍ୟା କରାଗଲା ସେଥିପାଇଁ ଆମର ତାଙ୍କ ପ୍ରତି ଯେଉଁ କୃତଜ୍ଞତା ଜ୍ଞାପନ କରିବା ସେଥିପାଇଁ ଆମର ଏ କଳଯାତ୍ରା ସହିତ ଜନ୍ମାଷ୍ଟମୀ ପର୍ବରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରାହେଉଛି ତାହା ବିଶ୍ୱକୁ ଜଣାଇବା ଆମର କର୍ତ୍ତବ୍ୟ ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଜନ୍ମାଷ୍ଟମୀ ଉପଲକ୍ଷେ ମଧ୍ୟ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ସୁନ୍ଦର ସୁନ୍ଦର ଭାବେ ସାଜସଜ୍ଜା ହୋଇଛନ୍ତି କନ୍ୟାଶ୍ରମର ବାଳିକାମାନେ ଏବଂ କିଏ ରାଧା କୃଷ୍ଣ ହୋଇଛନ୍ତି ତ ଆଉ କିଏ ନିଜ ଯେଉଁ ଆଶ୍ରମର ଯେଉଁ ସ୍କୁଲ ଡ୍ରେସ୍ କୋଡ଼୍ ରହିଛି ତାକୁ ପିନ୍ଧିକି ଆଜି ବେଶ ସୁନ୍ଦର ଭାବରେ ଭଗବା ଆଚ୍ଛାଦିତ ହୋଇଛି ଜଳେଶପଟା ଆଶ୍ରମରେ ଇଏ ଯେଉଁ କଳସ ଯାତ୍ରା ଆପଣ ଲମ୍ବା ଧାଡ଼ିରେ ଦେଖୁଛନ୍ତି ଇଏ କଳସ ଯାତ୍ରା ସିଧାସଳଖ ମହାଦେବ ମନ୍ଦିର ପର୍ଯ୍ୟନ୍ତ ଯିବ ଏବଂ ମହାଦେବ ମନ୍ଦିର ପାଖରେ ଜଳାଭିଷେକ ମଧ୍ୟ ଲାଗୁ କରାଯିବ ଏବଂ ଇଏ କଡ଼ାକଡ଼ି ସିକ୍ୟୁରିଟି ଫୋର୍ସ ମଧ୍ୟ ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥା ମଧ୍ୟ ଦେଖୁଛନ୍ତି ସ୍ୱାମୀଜୀ ଅମର ରହେ ନାରା ଆଜି ବି ରହୁଛି ଏବଂ ପିଲାମାନଙ୍କର ଇଏ ଦୃଶ୍ୟ ମଧ୍ୟ ଦେଖୁଛନ୍ତି ଜଳେଶପଟା ଆଶ୍ରମରୁ ଇଏ କଳସଯାତ୍ରା ସିଧାସଳଖ ମହାଦେବ ମନ୍ଦିରକୁ ଯାଉଛି ଉଦ୍ଦେଶ୍ୟ ରହୁଛି ଯେ ଜଳେଶପଟା ଆଶ୍ରମର ଯେଉଁ ସ୍ୱାମୀଜୀ ରହିଥିଲେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଶ୍ରଦ୍ଧା ଦିବସକୁ ଶ୍ରଦ୍ଧାଞ୍ଜଳି ଭାବରେ ଇଏ ଅର୍ପଣ କରାଯାଉଛି ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେଉଁଭଳି ଭାବରେ କଳସଯାତ୍ରାର ଗୋଟେ ଶୋଭା ମଣ୍ଡନ କରେ ସମସ୍ତଙ୍କର ଜନ୍ମାଷ୍ଟମୀ ପାଇଁ ଗୋଟିଏ ଭାବାବେଗ ମଧ୍ୟ ରହିଛି ତା ମଧ୍ୟ ଚିତ୍ରିତ କରୁଛି ଆଉ କିଛି ସମୟ ପରେ ମହାଦେବ ମନ୍ଦିରରେ ଇଏ କଳଶ ଜଳ ଲାଗି କରାଯିବ ଚକାପାଦ ଆଶ୍ରମରେ ମଧ୍ୟ ରୁଦ୍ରାଭିଷେକ କରାଯାଉଛି ଇଏ ଭିଜୁଆଲ ମାଧ୍ୟମରେ ଆପଣ ଦେଖୁଛନ୍ତି ଛୋଟ ଛୋଟ ପିଲାମାନେ କଳଶ ଯାତ୍ରା କରୁଛନ୍ତି ଏବଂ ଆଉ ଗୋଟିଏ କଥା କୁହାଯାଇପାରେ ଯେ ଯେଉଁ ସ୍ୱାମୀଜୀଙ୍କ ହତ୍ୟାକାଣ୍ଡର ଏତେ ବର୍ଷ ପରେ ବି ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ରିପୋର୍ଟକୁ ସାର୍ବଜନୀନ କରାଯାଇନାହିଁ ତାକୁ ନେଇକି କୋଟି ନା କୋଟି ସମସ୍ତଙ୍କର ମନରେ ଗୋଟେ କ୍ଷୋଭ ମଧ୍ୟ ରହିଛି ଯାହା ନୂଆ ସରକାରଙ୍କଠୁ ଆଶା କରାଯାଉଛି କିନ୍ତୁ ତା ବାଦ ପ୍ରତି ବର୍ଷ ଭଳି ଜଳେଶପଟା ଆଶ୍ରମ ଏଥର ଉତ୍ସବମୁଖ ରହିଛି ସମସ୍ତେ ବେଶ ଭଲ ଭାବରେ ଏହି ଉତ୍ସବକୁ ପାଳନ କରୁଛନ୍ତି ଏବଂ ଜନ୍ମାଷ୍ଟମୀ ପାଇଁ ସମସ୍ତ ମଧ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ବିଭିନ୍ନ ଓଡ଼ିଶା ଏବଂ ତା ସହିତ ଦେଶରୁ ମଧ୍ୟ ବିଭିନ୍ନ ଜାଗାରୁ ଅନେକ ଲୋକମାନେ ଆସୁଛନ୍ତି ସାଧୁସନ୍ଥମାନେ ମଧ୍ୟ ଆସୁଛନ୍ତି ସନ୍ଧ୍ୟାବେଳେ ଭଗବତ କାର୍ଯ୍ୟ ସହିତ ବେଦ ପାଠ କରାଯିବ ଯଜ୍ଞ ପାଠ ମଧ୍ୟ କରାଯିବ ଏବଂ ତା ସହିତ ସ୍ୱାମୀଜୀଙ୍କର ସ୍ମୃତିଚାରଣ ମଧ୍ୟ କରାଯିବ ଯେଉଁଭଳି ଭାବରେ ସ୍ୱାମୀଜୀଙ୍କର ଗୋଟେ ଆଦର୍ଶ ଥିଲା ଜଣେ ବ୍ୟକ୍ତି ନୁହେଁ ସଂଗଠନକୁ ଚଲାଉଥିବା ଜଣେ ବ୍ୟକ୍ତି ତାଙ୍କୁ ନେଇକି ଯେଉଁଭଳି ଭାବରେ ସଂଗଠନ ମଧ୍ୟ ଏଠି ଚାଲୁଥିଲା ତାକୁ ନେଇକି ବର୍ତ୍ତମାନ ସମସ୍ତେ ଉତ୍ସବ ମୁଖର ମଧ୍ୟ ଅଛନ୍ତି ଆଉ କିଛି ସମୟ ପରେ ଜଳେଶପଟା ଆଶ୍ରମରୁ ଏ ଯେଉଁ ଶୋଭାଯାତ୍ରା ବାହାରିଛି ସିଧାସଳଖ ଯାଇ ପହଞ୍ଚିବ ମହାଦେବ ମନ୍ଦିରରେ ଏବଂ ମହାଦେବ ମନ୍ଦିରରେ ହିଁ ଜଳାଭିଷେକ କରାଯିବ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ଯେଉଁମାନେ ଆଜି ଜଳ ଲାଗି କରିବା ପାଇଁ ଯାଉଛନ୍ତି ପ୍ରତିକ୍ରିୟା ମଧ୍ୟ ଆମେ ନେବା ଯେଉଁମାନେ ଅଛନ୍ତି ମାଆ ପ୍ରତି ବର୍ଷ କଳଶ ଯାତ୍ରା କରାଯାଏ ଇଏ ଶୋଭାଯାତ୍ରା ସ୍ୱାମୀଜୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ରଖାଯାଏ ଆଜି ଜନ୍ମାଷ୍ଟମୀ ମଧ୍ୟ କେମିତି କାର୍ଯ୍ୟକ୍ରମ ଆୟୋଜନ ସ୍ୱାମୀଜୀଙ୍କ ବଳିଦାନ ଦିବସରେ ଆଜି ଆମେ ତାଙ୍କର ସ୍ମୃତିକୁ ରୋମନ୍ଥନ କରିବା ପାଇଁ ଏହିସବୁ କାର୍ଯ୍ୟକ୍ରମ ଜାରି ରଖୁଛୁ କାରଣ ଏଇ ଯେଉଁ ଛୋଟ ଛୋଟ ପିଲା ନୂଆ ନୂଆ ପ୍ରତିବର୍ଷ ଆସୁଛନ୍ତି ସେମାନଙ୍କର ଯେଉଁ ପ୍ରଶ୍ନର ଉତ୍ତର ଆମେ ଦେଇପାରୁନୁ ସେମାନେ କହନ୍ତି ଯେ ସ୍ୱାମୀଜୀ ଏତେ ରାଷ୍ଟ୍ର ପାଇଁ ସମାଜ ପାଇଁ ଆମ କନ୍ଧମାଳ ପିଲାମାନେ କନ୍ଧମାଳମାନଙ୍କ ପାଇଁ ନିଜ ଜୀବନକୁ ବଳିଦାନ ଦେଇଦେଲେ କିନ୍ତୁ
କାହିଁକି ଆଜି ପର୍ଯ୍ୟନ୍ତ ତାଙ୍କର ସତ୍ୟାସତ୍ୟ CBI ତଦନ୍ତ କରି ସାର୍ବଜନୀନ ହୋଇପାରୁଛି, କାରଣ କ'ଣ, ଏସବୁ ଇତ୍ୟାଦି ପ୍ରଶ୍ନ ପଚାରନ୍ତି। ତେଣୁ ନୂଆ ନୂଆ ପିଲାମାନଙ୍କୁ କିପରି ଆମେ ତାଙ୍କ ବିଷୟରେ ଜାଣିବା ପାଇଁ, ତେଣୁ ତାଙ୍କ ସ୍ମୃତି ଚାରଣ କରିବା ପାଇଁ ଏହି ବଳିଦାନ ଦିବସକୁ ଆମେ ପାଳନ କରୁଛୁ। ପ୍ରତିକ୍ରିୟା ଶୁଣୁଥିଲେ ଯେଉଁମାନେ ଆଶ୍ରମର ରହିଛନ୍ତି କର୍ମଚାରୀ ଏବଂ ଯେଉଁମାନେ ରହିଛନ୍ତି ସ୍ୱାମୀଜୀଙ୍କ ସହଯୋଗୀ, ସେମାନଙ୍କର ପ୍ରତିକ୍ରିୟା ରହିଥିଲା ଯେ ଯେହେତୁ ଇଏ ଶୋଭାଯାତ୍ରା, ଇଏ କଳସ ଯାତ୍ରା ସ୍ୱାମୀଜୀଙ୍କ ସ୍ମୃତି ଉଚ୍ଚାରଣ ପାଇଁ, ଏବଂ ପ୍ରତିବର୍ଷ ଭରି ଦୀର୍ଘ ବର୍ଷ ଧରି ଆପଣ ଦେଖିବେ ଜନ୍ମାଷ୍ଟମୀରେ ଇଏ କଳସ ଶୋଭାଯାତ୍ରା କରାଯାଇଥାଏ। ସିଧାସଳଖ ଜଳେଶପଟ ଆଶ୍ରମରୁ ଏ ଯେଉଁ ରହିଛି ମହାଦେବ ମନ୍ଦିର ରହିଛି ସେତି ପର୍ଯ୍ୟନ୍ତ ଯାଇଥାଏ। ଛୋଟ ଛୋଟ ପିଲାମାନେ କଳସ ଯାତ୍ରା କରିଥାନ୍ତି। ଶୋଭାଯାତ୍ରାରେ ନିଜକୁ ସାମିଲ କରିବାର ଉଦ୍ଦେଶ୍ୟ ହେଉଛି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ବିଚାର ଆଦର୍ଶକୁ ମନେ ପକାଇବେ। ପ୍ରତିବର୍ଷ ନୂଆ ହୋଇ ଆସୁଥିବା ପିଲାମାନେ, ଆଶ୍ରମକୁ ପାଠ ପଢ଼ୁଥିବା ପିଲାମାନେ, ସେମାନେ ମଧ୍ୟ ସ୍ୱାମୀଜୀଙ୍କ ବିଷୟରେ ଜାଣିବେ। ଏବଂ ତା ସହିତ ଯେଉଁ କନ୍ଧମାନଙ୍କର ଉଦ୍ଦେଶ୍ୟରେ, କନ୍ଧ ଲୋକମାନଙ୍କ ଉଦ୍ଦେଶ୍ୟରେ କନ୍ଧମାଳ ପାଇଁ ସ୍ୱାମୀଜୀଙ୍କର ଯେଉଁ ଲଢ଼େଇ ଥିଲା, ଯେଉଁ ଅବଦାନ ଥିଲା, ତାକୁ ମଧ୍ୟ ମନେ ପକାଇବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।